ଶରୀର ରୋଗର ଘର ନୁହେଁ, ଏହା ଆତ୍ମାର ଘର। ତେଣୁ ଶରୀରକୁ କୁହାଯାଏ ଶିବ ମନ୍ଦିର, ବ୍ରହ୍ମ ମନ୍ଦିର, ଆତ୍ମା ମନ୍ଦିର, ଦେବ ମନ୍ଦିର। ଯେଉଁ ଆତ୍ମା ଆନନ୍ଦ ସ୍ୱରୂପ, ମଙ୍ଗଳ ସ୍ୱରୂପ, କଲ୍ୟାଣ ସ୍ୱରୂପ, ତାର ଘର ମଧ୍ୟ ମଙ୍ଗଳ ସ୍ୱରୂପ। ସଂସାରରେ ଏହି ଆତ୍ମା ସବୁଠାରୁ ବଡ଼ ହୋଇଥିବାରୁ ଏହାର ଅନ୍ୟ ନାମ ବ୍ରହ୍ମ। ବ୍ରହ୍ମର ଅର୍ଥ ମହାନ, ଆତ୍ମା ମହାନ, ଏହାର ଅନ୍ୟ ନାମ ବ୍ରହ୍ମ। ଯାହାକୁ ବେଦ କହିଛି ଅୟମ ଆତ୍ମା ବ୍ରହ୍ମ, ଅହଂ ବ୍ରହ୍ମସ୍ମି, ତତ୍ତ୍ୱମସି, ସ୍ୱଅହମ୍ अस्मि। ତେଣୁ ମୁଁ ସେଇ ସର୍ବଶକ୍ତିମାନ ବ୍ରହ୍ମ। ସେ ଆଉ କେଉଁଠି ନାହାନ୍ତି, ସେ ଆମ ଶରୀର ମଧ୍ୟରେ ଅଛନ୍ତି। ସପ୍ରେମ ଜୟ ଜୀବ।